ହିନ୍ଦୁ ଧର୍ମରେ ସକାଳେ ଓ ସଞ୍ଜେ ପୂଜାପାଠର ବିଧାନ ରହିଛି। ହିନ୍ଦୁ ଧର୍ମରେ ପୂଜାପାଠର ଅନେକ ମହତ୍ତ୍ୱ ରହିଛି। ଘରେ ଭଗବାନଙ୍କ ପୂଜା କଲେ ସକାରାତ୍ମକ ଶକ୍ତି ପ୍ରଭାବ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଏ ସେହି ଘରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ତେବେ ପୂଜାପାଠ କଥା ପଡ଼ିଲେ ଦେଖାଯାଏ ଯେ ବିଶେଷ ପର୍ବପର୍ବାଣି ବା ପୂଜାପାଠରେ ବିଶେଷ ଥାଳି ସଜାଯାଇଥାଏ। ତେବେ ଯେକୌଣସି ପୂଜା ପାଇଁ ଥାଳି ସଜାଡ଼ିବା ସମୟରେ ସାବଧାନ ରହିବା ଆବଶ୍ୟକ। ପୂଜା ଥାଳି ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଥାଳିରେ ଏମିତି କୌଣସି ଜିନିଷ ଭୁଲରେ ରହି ନଯାଉ ଯାହାର ଓଲଟା ପ୍ରଭାବ ପଡ଼ିବ ଏବଂ ପୂଜା ବ୍ୟର୍ଥରେ ଯିବ। ତେବେ ଆସନ୍ତୁ ଜାଣିବା ପୂଜା ଥାଳିରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ସବୁ ପୂଜାରେ ସୁପାରି ଓ କର୍ପୂର ବ୍ୟବହାର ହୋଇଥାଏ। ସେଥିପାଇଁ ପୂଜା ଥାଳି ସଜାଡ଼ିବା ସମୟରେ ବିଶେଷ ଦୃଷ୍ଟି ଦେବାକୁ ହେବ ଯେ ଥାଳିରେ ଭଙ୍ଗା କିମ୍ବା ଖଣ୍ଡିତ ସୁପାରି ନଥାଉ। ପୂଜା ଥାଳିରେ ଭଙ୍ଗା ସୁପାରି କିମ୍ବା କର୍ପୂର ରଖିବା ଅନୁଚିତ, କାରଣ ପୂଜାରେ ଗୋଟା ସୁପାରି ବ୍ୟବହାର କରିବାର ବିଧି ରହିଛି। ଖଣ୍ଡିତ ସୁପାରି କିମ୍ବା କର୍ପୂର ଅଶୁଭ ବୋଲି ବିଶ୍ୱାସ ରହିଛି। ପୂଜାରେ ଭଙ୍ଗା କର୍ପୂର ବ୍ୟବହାର କରିବା ଉଚିତ ନୁହେଁ। ପୂଜା ଥାଳିରେ ଭଙ୍ଗା ସୁପାରି କିମ୍ବା କର୍ପୂର ଥିଲେ ଭଗବାନ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ କାର୍ଯ୍ୟରେ ସଫଳ ମିଳିନଥାଏ ଏବଂ ସବୁ ବ୍ୟର୍ଥ ହୋଇଯାଇଥାଏ।